କଦଳୀ ମାଲପୁଆ ତିଆରି କରିବା ପାଇଁ ଏଠି ମିଡ଼ିୟମ୍ ସାଇଜ୍ର ତିନିଟା କଦଳୀ ନେଇଛି। କଦଳୀକୁ ଛୋଟ ଛୋଟ କାଟିଦେଲି। ସେଥିରେ ମିକ୍ସଚର ଜାର୍ରେ ନେଇଗଲି, ସେଥିରେ ପକାଇଦେଲି କ୍ଷୀର ସର। କ୍ଷୀର ସର ଯେଉଁଟା ନେବେ ଫ୍ରେଶ୍ ନେବେ। 2 ବଡ଼ ଚାମଚ ଚିନି ପକାଇଦେଲି, ଗୁଜୁରାତି ଟିକେ ପକାଇ ନେବା। ଭଲ ଭାବରେ ବ୍ଲେଣ୍ଡ କରିକି ଗୋଟେ ଜାଗାରେ କାଢ଼ି ନେବା। କାଢ଼ିଲା ପରେ ଏଥିରେ ପକାଇଦେଲି 1 କପ୍ ଅଟା, ଯେଉଁଥିରେ ଆପଣ ରୁଟି ତିଆରି କରନ୍ତି, 1/3 କପ୍ ସୁଜି, ପାନମହୁରି, ସ୍ୱାଦ ହିସାବରେ ଲୁଣ ପକାଇ ନେବା। ସେଥିରେ ପକାଇଦେଲି 1 କପ୍ କ୍ଷୀର। ଅଳ୍ପ ଅଳ୍ପ କରିକି କ୍ଷୀର ଆଡ଼୍ କରିବା, ଏକା ସାଙ୍ଗରେ ଆଡ଼୍ କରିବାନି। କ୍ଷୀର ପକାଇଲା ପରେ ଏଥିରେ ଅଳ୍ପ ଅଳ୍ପ ପାଣି ପକାଇକି ଗୋଳେଇ ଦେଲି, କଭର୍ କରିକି ରଖିଦେଲି 15 ମିନିଟ୍ ରେଷ୍ଟ ପାଇଁ। ତା ଭିତରେ ଶିରା କରିନେବା। 1 କପ୍ ଚିନିରେ 1 କପ୍ ପାଣି ନେବା, ସେଥିରେ ଟିକେ ଗୁଜୁରାତି ପକାଇଦେବା, ଟିକେ ଚିପଚିପା ବାଲା ଶିରା ତିଆରି କରିବା। ଏଥିରେ କଲର୍ ପାଇଁ ଟିକେ ଫୁଡ଼୍ କଲର୍ ପକାଇଛି, ଏଇଟା ଅପସନାଲ୍, ଚାହିଁଲେ ଆଭଏଡ଼୍ କରିପାରିବେ। ଏଠି ଚିପଚିପା ବାଲା ଶିରା ତିଆରି କରିନେଲି, ସାଇଡ଼୍ରେ ରଖିଦେଲି। ଦେଖନ୍ତୁ, ଏଇଟା ଟିକେ ସମୟ ରଖିଲା ପରେ ଟିକେ ବହଳିଆ ହେଇଯାଇଛି, ଆଉ ଟିକେ ପାଣି ଆଡ଼୍ କରିକି ଗୋଳେଇ ନେଲି। ବେଶୀ ପତଳା କରିବେନି କି ବେଶୀ ମୋଟା ବି କରିବେନି। ଦେଖନ୍ତୁ, ଏଇ ହିସାବରେ ରହିବ ବଟରଟା। ତାକୁ ଦେଖନ୍ତୁ, ତେଲରେ ଛାଣି ନେଉଛି। ଉପରକୁ ଟିକେ ଟିକେ ତେଲ ଏମିତି ପକାଇବା, ଦେଖିବେ କେତେ ବଢ଼ିଆ ଭାବରେ ଫୁଲିବ। ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେଲା ପରେ ଆମେ ଓଲଟେଇ ଦେବା। ଚାରିପଟେ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପରେ କାଢ଼ି ଦେଇକି ସାଙ୍ଗେ ସାଙ୍ଗେ ଗରମ ଶିରାରେ ପକାଇବା। ଏମିତି କରିକି ମୁଁ ସବୁ ମାଲପୁଆକୁ ତିଆରି କରିନେବି। ଆପଣମାନେ ବି ଏମିତି ମାଲପୁଆ ଘରେ ତିଆରି କରି ଖାଆନ୍ତୁ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିଦେବେ, ସେୟାର କରିଦେବେ, କମେଣ୍ଟ କରିବାକୁ ଜମା ଭୁଲିବେନି।